ବିଜେପି ଓଗାଳୁଛି ବିକାଶର ବାଟ, କେନ୍ଦ୍ରର ମୁଖା ଖୋଲିଲା ବିଜେଡି, ମାଙ୍କ ଆଖିରେ ଉଜ୍ଜଳ ଲୁହ। 55 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା, କେନ୍ଦ୍ରର ଉଦାସୀନତା ଯୋଗୁଁ ଗଲାଣି 600ରୁ ଅଧିକ ଜୀବନ। ହନ୍ତସନ୍ତ କରୁଛି ଟେଲିକମ୍ ଅବହେଳା, 62% ପଞ୍ଚାୟତରେ ନାହିଁ ବ୍ୟାଙ୍କିଂ ସୁବିଧା, ରାଜ୍ୟ ସ୍ୱାର୍ଥ ପାଇଁ ନ କହି ଚୁପ୍ ରାଜ୍ୟ ବିଜେପି। ବଦଳିବ କେନ୍ଦୁଝର କାୟାକଳ୍ପ, 5G ସଚିବଙ୍କ ମାରାଥନ ଅନୁଧ୍ୟାନ, ନୂଆ ରୂପ ପାଇବ ପର୍ଯ୍ୟଟନ, ଶୀର୍ଷ ଛୁଇଁବ ଶିକ୍ଷା, ଧର୍ମପୀଠର ହେବ ରୂପାନ୍ତରଣ, 6 ମାସରେ ତାରିଣୀ ମନ୍ଦିରର ନବକଳେବର, ଗୁଣାଶିକା ଏଜୁକେସନାଲ କମ୍ପ୍ଲେକ୍ସରେ ଖୋଲିବ ଯୁକ୍ତ 2 ପାଠ୍ୟକ୍ରମ, ଭଦ୍ରକରେ ବିକାଶର ସମୀକ୍ଷା, ମିଶନ ଶକ୍ତି ମାଙ୍କ ସହିତ ଆଲୋଚନା, ଭଦ୍ରକାଳୀ ମନ୍ଦିର ଗସ୍ତ। କାଠଗଡ଼ାରେ ବିଦ୍ୟୁତ ବିତରଣ କମ୍ପାନୀ ଘନ ଘନ ବିଦ୍ୟୁତ କାଟ ଯୋଗୁଁ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ, କାଲି ଟାଟା ପାୱାର ସହିତ ମୁଖ୍ୟ ଶାସନ ସଚିବଙ୍କ ବୈଠକ, ମଗାଯିବ ମେକାନିଜମ ମଡେଲ, କମ୍ପାନୀଙ୍କ କୈଫତ ଓ ବ୍ୟାକଅପ୍ ପ୍ଲାନ ନେଇ ରାଜନେତାଙ୍କ ଭର୍ସନା, ବର୍ଷିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ, ସେବା ଯୋଗାଇବା ପାଇଁ ମାଗିଲେ ଗ୍ୟାରେଣ୍ଟି। କମୁନି ପେଟ୍ରୋଲ ଡିଜେଲ ଦର, ଲୋକଙ୍କ ପାଇଁ ଚଢ଼ା, କର୍ପୋରେଟ ଜଗତ ପାଇଁ ଶସ୍ତା, କେନ୍ଦ୍ରର ଡବଲ ଷ୍ଟାଣ୍ଡାର୍ଡକୁ ନେଇ ପ୍ରଶ୍ନ, ରାଷ୍ଟ୍ରାୟତ ଓ ଘରୋଇ କମ୍ପାନୀ ମାଲେମାଲ, ବଡ଼ କମ୍ପାନୀ ଓ ଠିକାଦାରଙ୍କୁ 8 ଟଙ୍କା କମ୍ରେ ବିକୁଛନ୍ତି ଡିଜେଲ, ପ୍ରଶ୍ନ ଉଠାଇଲା ପେଟ୍ରୋଲିୟମ ଓ ଡିଲର୍ସ ଆସୋସିଏସନ, ଦେଖିବା ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ। ବୟାନ ବଦଳାଉଛନ୍ତି ସାକ୍ଷୀ, ପୋଲିସ ଆଗରେ ଗୋଟେ, କୋର୍ଟରେ ଆଉ ଗୋଟିଏ, ସାକ୍ଷୀଙ୍କ ଅସହଯୋଗ ଯୋଗୁଁ ପ୍ରଭାବିତ ହେଉଛି ଦୋଷୀ ସାବ୍ୟସ୍ତ କରିବା ହାର, ଫଇସଲା ନ ହୋଇ ବିଭିନ୍ନ କୋର୍ଟରେ ପଡ଼ି ରହୁଛି ମାମଲା, ନ୍ୟାୟିକ ପ୍ରକ୍ରିୟା ବିଳମ୍ବ ନେଇ ସରକାରୀ ଓକିଲଙ୍କ ଉଦ୍ବେଗ, ପୂର୍ବତନ ପୁଲିସ ଅଧିକାରୀ କହିଲେ ସାକ୍ଷୀଙ୍କ ସୁରକ୍ଷା ବଡ଼ ପ୍ରଶ୍ନ। ଭୟଙ୍କର ରେଳ ଦୁର୍ଘଟଣାକୁ 10 ଦିନ, ମହାନଗାରେ ସାମୂହିକ ଦଶାହ, ଗୋସାଇଁ ପୋଖରୀରେ ମୁଣ୍ଡନ, ମନରୁ ଯାଉନି କାଳରାତ୍ରିରେ ଆର୍ତ୍ତ ଚିତ୍କାର, ଭୟଙ୍କର ସ୍ୱପ୍ନ ଦେଖି ବିଚଳିତ ଆହତ, ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ କମାଇବାକୁ କାଉନ୍ସେଲିଂ, ସେପଟେ ସତ ଖୋଜୁଛି ସିବିଆଇ, ପଏଣ୍ଟ ଲାଗିନଥିବା ବେଳେ କେମିତି ସିଗ୍ନାଲ ହେଲା ଗ୍ରୀନ, ଅଧିକାରୀଙ୍କୁ ପଚରାଉଚରା। ଦମ ଦେଖାଇଲେ ଦିଲ୍ଲୀ ସିଏମ, କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ ରାମଲୀଲା ମୈଦାନରୁ କେଜରିୱାଲଙ୍କ ରଣହୁଙ୍କାର, ଦର ବୃଦ୍ଧି, ବେକାରୀ, ତାନାସାହି, ଶାସନ ନେଇ କେନ୍ଦ୍ରକୁ ଟାର୍ଗେଟ, ଲୋକତନ୍ତ୍ରକୁ ନଷ୍ଟ କରିବାକୁ ଉଦ୍ୟମ, ଅଭିଯୋଗ, ଲକ୍ଷାଧିକ ଲୋକଙ୍କ ସମାଗମ, ରାଲିରେ କପିଲ ସିବଲ ସାମିଲ, କହିଲେ ବିଶ୍ୱସନୀୟତା ହରାଇଛନ୍ତି କେନ୍ଦ୍ରୀୟ ସଂସ୍ଥା। ଉପାନ୍ତରୁ ଉପକୂଳ ଅଗ୍ନିବର୍ଷା, ତତଲା ତାୱାରେ ସାରା ଓଡ଼ିଶା, ଆସନ୍ତା 3 ଦିନ ଲାଗି ସିଭିୟର ହିଟ୍ୱେଭ୍ ଆଲର୍ଟ ଜାରି, 24 ଘଣ୍ଟା ପର୍ଯ୍ୟନ୍ତ 8 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ୟେଲୋ ଆଲର୍ଟ, ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କାଳ ବୈଶାଖୀ ସମ୍ଭାବନା, ବାତ୍ୟା ବିପର୍ଯ୍ୟୟ ଜନିତ ଜଳେ ବାଷ୍ପ ଓଡ଼ିଶା ମୁହାଁ ହେଲେ ତାତିରୁ ମିଳିପାରେ ଆଶ୍ୱସ୍ତି।